ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ନୀଳଚକ୍ରର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ଆଜିର ଏଇ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ଏଇ ଯେଉଁ ଭଞ୍ଜ ସ୍ମୃତି ସମାରୋହରେ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଥିଲା, ସେଥିରେ ମୁଁ ସଭାପତିତ୍ୱ କରୁଥିଲି। ଏହି କାର୍ଯ୍ୟକ୍ରମ ଭିତରେ ମୋର ଗୋଟିଏ ପ୍ରବନ୍ଧ ସଂକଳନ ମଧ୍ୟ ଉନ୍ମୋଚିତ ହେଲା। ସେ ପ୍ରବନ୍ଧ ସଂକଳନର ନାଁ ହେଉଛି ଆରୋହଣ। ମୋର ଏଇଟା ପଞ୍ଚମ ପୁସ୍ତକ। ପୂର୍ବରୁ ଆଉ ଚାରୋଟି ପୁସ୍ତକ ଉନ୍ମୋଚିତ ହୋଇସାରିଛି। ଏହି ପଞ୍ଚମ ପୁସ୍ତକ ଆରୋହଣରେ 32ଟି ପ୍ରବନ୍ଧକୁ ମୁଁ ସନ୍ନିବେଶିତ କରିଛି ଆଉ ସବୁଥିରେ ରହିଛି। ଆରୋହଣ ନାଁ ଦେଇଛି ଏଇଥିପାଇଁ ଯେ ମଣିଷ ବର୍ତ୍ତମାନ ଯେଉଁ ଆଦର୍ଶ ମୂଲ୍ୟବୋଧ ଠାରୁ ଦୂରେଇ ଯାଉଛି, ଯେଉଁ ଆଦର୍ଶ ଅଦୃଶ୍ୟ ହୋଇଯାଉଛି, ମଣିଷ ସେଥିରୁ କେମିତି ନିବୃତ୍ତ ହେବ, ନୀତି ନୈତିକତା ଭିତରେ ମୂଲ୍ୟବୋଧ ଭିତ୍ତିକ ଜୀବନଯାପନ କରିବ, ସେହି ସୋପାନକୁ ଅତିକ୍ରମ କରିବା ପାଇଁ ମୋର ପ୍ରବନ୍ଧ ସଂକଳନର ନାଁ ହେଉଛି ଆରୋହଣ। ସମସ୍ତେ ଗୋଟେ ସୋପାନରୁ ଆଉ ଗୋଟେ ସୋପାନକୁ ଉନ୍ନୀତ ହୁଅନ୍ତୁ, ଆମର ଭାବନାରେ ଉନ୍ନତି ଆସୁ, ଆମର ବିଚାରଧାରାରେ ଉନ୍ନତି ଆସୁ ଏବଂ ଆମେ ଦେଶ ଗଠନରେ ଆମେ ନିଶ୍ଚିନ୍ତ ସହାୟକ ହୋଇପାରିବା। ଆଉ ସବୁ ସାହିତ୍ୟିକମାନଙ୍କୁ ମଧ୍ୟ ସେଇ ମୋର ବାର୍ତ୍ତା ରହିଛି। ଆଉ ଆଜିର ଯେଉଁ ସଭା ଥିଲା, ଆମର ଗୋପାଳ ବାବୁଙ୍କର, ସେ ଜଣେ ସୁସଂଗଠକ, ସୁସାହିତ୍ୟିକ। ତାଙ୍କର ଦୁଇଟି ପତ୍ରିକା ବାହାରୁଛି, କଳ୍ପନା ପରିକଳ୍ପନା, ଏବଂ ସୁନ୍ଦର ପତ୍ରିକା। ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ସେ ତାକୁ ବଞ୍ଚାଇ ରଖିଛନ୍ତି। ବିଭିନ୍ନ ସମୟରେ ସେ ବିଭିନ୍ନ ସଭା ସମିତି, ଆଲୋଚନା ଚକ୍ର ଆୟୋଜନ କରୁଛନ୍ତି। ଗତ 15 ଦିନ ତଳେ ସେ ଗୋଟେ ରବୀନ୍ଦ୍ରନାଥ ଠାକୁରଙ୍କ ଉପରେ ମଧ୍ୟ ଗୋଟେ ଆଲୋଚନା ଚକ୍ର କରିଥିଲେ। ଆଜି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଏକ ଆଲୋଚନା ଚକ୍ର, ସ୍ମୃତି ସମାରୋହ କରିଛନ୍ତି ଏବଂ ସେ ସ୍ମୃତି ସମାରୋହରେ ଯେଉଁ ଯେତେ ଜଣ କବିତା ପାଠ କଲେ, ସମସ୍ତେ ଭଞ୍ଜ ସାହିତ୍ୟ ଉପରେ କବିତା ପାଠ କଲେ। ଭଞ୍ଜଙ୍କ ଜୀବନ ବୃତ୍ତାନ୍ତ, ତାଙ୍କ ସାହିତ୍ୟ କୃତି, ଏ ସବୁ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁମାନେ ଆଜି ଥିଲେ, ଆମର ଆଜି ମୁଖ୍ୟ ବକ୍ତା ସମ୍ମାନୀୟ ଡାକ୍ତର ରବିରଞ୍ଜନ ପଣ୍ଡା, ରବିନାରାୟଣ ପଣ୍ଡା, ସେ ମଧ୍ୟ ଭଞ୍ଜ ସାହିତ୍ୟ ଉପରେ ବହୁତ ସୁନ୍ଦର ଆଲୋକପାତ କଲେ। କିନ୍ତୁ ସମୟ ସୂକ୍ଷ୍ମତା ସ୍ୱଳ୍ପତା ଦୃଷ୍ଟିରୁ ଆଉ ଆଲୋଚନାଟାକୁ ବେଶୀ ବାଟ ଆମେ ଆଗେଇ ପାରିଲୁ ନାହିଁ। ତଥାପି ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଜିର ପିଢ଼ି ଯେଉଁମାନେ ଆଜିର ଏବେ ସାହିତ୍ୟ ଚର୍ଚ୍ଚା କରୁଛନ୍ତି, ସାହିତ୍ୟ ଧାରାରେ ଅଛନ୍ତି, ସମସ୍ତେ ଭଞ୍ଜ ସାହିତ୍ୟ ଉପରେ ପଢ଼ନ୍ତୁ, ଅନୁଶୀଳନ କରନ୍ତୁ। ଭଞ୍ଜ ସାହିତ୍ୟର ଯେଉଁ ରହିଛି, ଯେଉଁ ମୂଲ୍ୟବୋଧ ରହିଛି, ଯେଉଁ ସୁନ୍ଦରତା ରହିଛି, ଯେଉଁ ପ୍ରୀତି ପ୍ରଣୟର କଥା ରହିଛି, ଏ ସବୁ ଜିନିଷକୁ ହୃଦୟଙ୍ଗମ କରନ୍ତୁ। ଯେଉଁ ରସ ରହିଛି, ଯେଉଁ ରାଗ ରହିଛି, ତାକୁ ଭୁଲି ନଯାଆନ୍ତୁ, ତାକୁ ବଞ୍ଚେଇ ରଖନ୍ତୁ। ତାଙ୍କ ନିଜ ସାହିତ୍ୟରେ ସେଇ ଶବ୍ଦ ଗୁଡ଼ିକ ମଧ୍ୟ ପ୍ରୟୋଗ କରନ୍ତୁ, ଯାହାଫଳରେ ଭଞ୍ଜ ଆହୁରି କାଳ କାଳକୁ ବଞ୍ଚି ରହିଥିବେ। ଆଜି 300 ବର୍ଷ ପରେ ଆମେ ଭଞ୍ଜଙ୍କୁ ସ୍ମୃତିଚାରଣ କରୁଛନ୍ତି। ସମୟ ଆସିବ, 500 1000 ବର୍ଷ ପରେ ମଧ୍ୟ କେହି ଜଣେ ସାହିତ୍ୟିକ ଲେଖିଦେବେ, ଭଞ୍ଜ ସାହିତ୍ୟର ସେ ଶବ୍ଦ ଗୁଡ଼ିକ ମଧ୍ୟ ବ୍ୟବହାର କରିବେ। ଏହି ସାହିତ୍ୟିକମାନେ ହିଁ ବଞ୍ଚେଇ ରଖିବେ। ତେଣୁ ଆମର ସାଧନା ଜାରି ରହୁ। ସାହିତ୍ୟ ତାଙ୍କର ହଜିବ ନାହିଁ। ଏଇଟା କାଳଜୟୀ ସାହିତ୍ୟ। ସାହିତ୍ୟ କେବେ ହଜିପାରିବନି। ସେ ଯେଉଁ ସୃଷ୍ଟି ଦେଇଦେଇଛନ୍ତି, ମାନେ ସାହିତ୍ୟିକ ଏବଂ ସାହିତ୍ୟ ସମାଜକୁ ଯାହା ଦେଇଛନ୍ତି, ଅନ୍ୟ କୌଣସି ସ୍ରଷ୍ଟା ଏଭଳି ସୃଷ୍ଟି ଦେଇନାହାନ୍ତି। ବର୍ତ୍ତମାନ ସେ ସାହିତ୍ୟ ଆସୁନାହିଁ ସାର୍। ହଁ, ବର୍ତ୍ତମାନ ଆସୁନି। ଯାହା ବି ରହିଛି, ସେଇଟା ହେଉଛି ମାନେ ଚିରସ୍ମରଣୀୟ ହେଇକି ରହିଛି। ବର୍ତ୍ତମାନ ତଥାପି କେତେକ କବି କବୟିତ୍ରୀ ଚେଷ୍ଟା କଲେଣି ସେଇଭଳି ଢାଞ୍ଚାରେ ଲେଖିବା ପାଇଁ। ଦେଖାଯାଉ, ଠାକୁରଙ୍କ ଉପରେ ନିର୍ଭର କରିକି ଆମର ଯଦି ସାହିତ୍ୟ ସ୍ରଷ୍ଟା ମାନେ ପ୍ରୟାସ କରିବେ, ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଲେଖା ଆସିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ଅଦ୍ୱିତୀୟ, ଅକଳନୀୟ, ଅବର୍ଣ୍ଣନୀୟ ଭାଷା ତତ୍ତ୍ୱବିତ୍, ଜଣେ ଦୂରଦ୍ରଷ୍ଟା, ମାର୍ଗଦର୍ଶକ ଏବଂ ଜଣେ ମହାପୁରୁଷ। ସାମାନ୍ୟ ମଣିଷ ନୁହେଁ। ସେ ପ୍ରେରିତ ହୋଇଥିଲେ ଓଡ଼ିଆ ଭାଷା ସାହିତ୍ୟକୁ ଉଦ୍ବୋଧନ ଦେବା ପାଇଁ ଏବଂ ତା'ର ଅଗ୍ରଗତି କରିବା ନିମନ୍ତେ। ନହିଲେ ସେ ନିଜେ ଲେଖିଛନ୍ତି ଲାବଣ୍ୟବତୀରେ ଯେ ଯେବଂଶ ଇଷ୍ଟ ଦୁର୍ଗାଦେବୀ ବରହି କୋଷରୁ ସମ୍ଭବୀ। ବରହି କୋଷରୁ, ଅର୍ଥାତ ମୟୂର ଅଣ୍ଡାରୁ ତାଙ୍କର ବଂଶଜାତ ହୋଇଥିଲା ଏବଂ ସେ ବଂଶର ଜାତ ହେଉଛନ୍ତି ଉତ୍ତମ ପୁରୁଷ, ଉତ୍ତମ ପୁତ୍ର, ଉତ୍ତମ ସାହିତ୍ୟିକ, ଉତ୍ତମ ସାଧକ। ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଭଳି ସାହିତ୍ୟ ବର୍ତ୍ତମାନ ଦୁର୍ଲଭ ସାହିତ୍ୟ। ସେ ରୀତିଯୁଗର ସ୍ରଷ୍ଟା, ରୀତିଯୁଗର ଉଦ୍ବୋଧକ ଏବଂ ଉଦ୍ଘୋଷକ ମଧ୍ୟ। ତାଙ୍କ ସାହିତ୍ୟ ଏକ ଭିନ୍ନ ରକମର ସାହିତ୍ୟ, ଯାହାଙ୍କର ଉଦ୍ଦେଶ୍ୟ ଥିଲା କି ସଂସ୍କୃତ ଭାଷା ସାହିତ୍ୟକୁ, ଓଡ଼ିଆ ଭାଷା ସାହିତ୍ୟକୁ ସଂସ୍କୃତ ଭାଷା ସାହିତ୍ୟର ଆଗରେ ସ୍ଥାନିତ କରିବା ପାଇଁ। ଏବଂ ତାଙ୍କର ମାର୍ଗଦର୍ଶକ ଥିଲେ ତାଙ୍କ ଅଜା ଶ୍ରୀଯୁକ୍ତ ଧନଞ୍ଜୟ ଭଞ୍ଜ, ଜଣେ କବି ଏବଂ କଳାକାର ମଧ୍ୟ। ତାଙ୍କର ଉଦ୍ଦେଶ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ସାଧିତ ହୋଇସାରିଛନ୍ତି ଏବଂ ଲକ୍ଷ୍ୟରେ ପହଞ୍ଚି ସାରିଛନ୍ତି। କାହିଁକି ତାଙ୍କର ଯଦି ବର୍ଣ୍ଣନା କରାଯାଏ, ଚିତ୍ରକାବ୍ୟ ବନ୍ଧୋଦୟ, ସଂସ୍କୃତ ଭାଷାରେ ଯେତିକି ଚିତ୍ରକାବ୍ୟ ରହିଛି ତା ଅପେକ୍ଷା ଯଥେଷ୍ଟ ଅଧିକା। ତାଙ୍କ ଭଳି ତାଙ୍କର ସୃଷ୍ଟ ଲାବଣ୍ୟବତୀ ଭଳି କାବ୍ୟ। ସଂସ୍କୃତ ସାହିତ୍ୟରେ ଦୁର୍ଲଭ କାବ୍ୟ ଏବଂ ତାଙ୍କର ଯେଉଁ ଶବ୍ଦ ସଂଯୋଜନା, ଯେଉଁ ଶବ୍ଦାଡ଼ମ୍ବର, ଯେଉଁ ଲେଖା, ଯେଉଁ ଶୈଳୀ, ସେଇଟା ବର୍ତ୍ତମାନ ସୁଦ୍ଧା ମାନେ ଧ୍ରୁବତାରା ସଦୃଶ ଓଡ଼ିଆ ଭାଷା ସାହିତ୍ୟ ଆକାଶରେ ରହିଛି। ସେ ଯେଉଁ ଲେଖିଛନ୍ତି ଯମକରାଜ ଚଉତିଶା, ହଁ, ଜୀବନ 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 ଧନୀ ଶକୁନ୍ତଳା ତେଜିବ, ଜଗତ ନଳିନୀ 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 ଯେବେ ନିରେଖିବ କୋକିଳ, ଜବାଧରି ମନୋରଞ୍ଜନା ଜଗତ ସୁରଭି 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 ବରନା।